7 ଦିନ ଭିତରେ ଦାବି ପୂରଣ କର, ନହେଲେ ନବୀନ ନିବାସ ସମ୍ମୁଖରେ ଧାରଣାରେ ବସିବୁ। ଦାବି ପୂରଣ ନହେଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବୁ। ଏଭଳି ଭାବେ ଚେତାବନୀ ଦେଇ କଟକ ସହରରେ ଗର୍ଜିଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର କର୍ମକର୍ତ୍ତା। ରାଜ୍ୟ ସରକାର ଗତବର୍ଷ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରିଥିଲେ। ଏହା ସତ୍ତ୍ୱେ କିପରି ଭାବେ ଏପର୍ଯ୍ୟନ୍ତ ରାଜ୍ୟରେ ଥିବା 80,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି? ପୂର୍ବରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯିବା ପରେ କିଛି ଦିନ ତଳେ ବ୍ରହ୍ମପୁର ଏବଂ ସମ୍ବଲପୁର ରାଜସ୍ୱ ଆୟୁକ୍ତଙ୍କ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯାଇ ଦାବି ଉପସ୍ଥାପନ କରାଯାଇଛି। ହେଲେ କୌଣସି ସୁଫଳ ମିଳିନଥିଲା। ଏବେ କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦାବି ଉପସ୍ଥାପନ କରାଯାଇଛି। ମାନେ ଆପଣଙ୍କ ପାଇଁ ସେମାନେ ଖାଆନ୍ତିନି। ଖାଏ କିଏ? ଆମେ ଗୋଟେ ଟମାଟୋ ସାଙ୍ଗେ କଞ୍ଚା ଲଙ୍କା ଟିକେ ପାଗ। ପ୍ରଥମେ ଗତ ମାସ 23ରେ ସବୁ କଲେକ୍ଟରଙ୍କ ଦପ୍ତର ଆଗରେ ବିକ୍ଷୋଭ କରିଥିଲୁ ଏବଂ ଦାବି ମେମୋରାଣ୍ଡମ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯେହେତୁ ଜଣେ ଆରଡିସି 10ଟା ଜିଲ୍ଲାର ମାଲିକ, ତାଙ୍କ ଉଦ୍ଦେଶ୍ୟରେ ବି ଆଜି ମେମୋରାଣ୍ଡମ ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଠାଇବା ପାଇଁ। ଏଇଟା ଗୋଟେ ପ୍ରୋସେସ। ଯେହେତୁ ଆମେ ପ୍ରୋସେସରେ ଆସିଛୁ, ଆମେ ସରକାରଙ୍କୁ ଆଜି ମେମୋରାଣ୍ଡମ ଦେଇକି 7 ଦିନ ଅପେକ୍ଷା କରିବୁ। 7 ଦିନ ଭିତରେ ଯଦି ଆମ ସାଙ୍ଗେ ଆଲୋଚନା କଲେ, ଆମ ଦାବିର ସମାଧାନ ହେଇଗଲା, ଭଲ କଥା। ନହେଲେ ନାହିଁ, 31 ତାରିଖ ଆମେ ଅଲରେଡି ଆପଣଙ୍କ ମାଧ୍ୟମରେ ଡିକ୍ଲେୟାର କରିଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବୁ। ଯଦି ଆମକୁ ସେଇଠି ସରକାର ବାଧା ଦେଲେ, ପ୍ରଶାସନ ବାଧା ଦେଲେ, ପୋଲିସ ବାଧା ଦେଲେ, ତାହେଲେ ଆମେ ସେଇଠି ରାସ୍ତାରେ ବସିବୁ। ତାପରେ ଯାହା ସିଚୁଏସନ ହବ, ସରକାର ସେଥିପାଇଁ ଦାୟୀ ରହିବ। ଗୋଟେ ଦଲାଲ ମାଧ୍ୟମରେ ଗୋଟେ 8000 ଟଙ୍କା ଦର ଦେବେ, ତାର GST, central GST, state GST ଦରମା ପାଇଲା ବେଳକୁ ଗୋଟେ 5600 ପାଇବ। ଆପଣ ଗ୍ୟାସଟା 1100 ଟଙ୍କା ଯିବ, ତା ବାପା ମାର ମେଡିସିନ ଥିବ, ପିଲା ଛୁଆର ପାଠ ପଢା ଥିବ, କେତେ ଟଙ୍କା ଚଳିବ ଆଜ୍ଞା? ଏଇଟା ମହଙ୍ଗା ଯୁଗରେ ଆପଣ ଯୋଉ ପ୍ରକାର ଶୋଷଣ କରୁଛନ୍ତି, ବହୁତ ଅନ୍ୟାୟ ହେଉଛି ଆଜ୍ଞା। ଏ ଜଗନ୍ନାଥ ଦେଶ, ଜଗନ୍ନାଥ ରାଜ୍ୟରେ ଏମିତି ହବା ବହୁତ ଅମାନବୀୟ କଥା। ଏ ବାବଦରେ ସର୍ବୋଚ୍ଚତମ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ରାୟ ଦେଇ ସାରିଛନ୍ତି। କିନ୍ତୁ ତା ଆଳ ଦେଖାଇ ରାଜ୍ୟ ସରକାର କାହିଁକି ଯାଉଛନ୍ତି, ହାଇକୋର୍ଟକୁ ଯାଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି? ଏ ଯୁବ ସମାଜକୁ ଉପାସ ନ ରଖନ୍ତୁ, ଯୁବ ସମାଜକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଗଣ ଶିକ୍ଷକକୁ ଏମାନେ ସ୍ଥାୟୀ କରିଥିଲେ। ଆମେ କିଛି ପାପ କରୁନୁ ଆଜ୍ଞା। ଅଭିଜ୍ଞତା, ଦକ୍ଷତା ଏବଂ କାର୍ଯ୍ୟ କରିବାର ସୁଦକ୍ଷତା ଥିବାରୁ ଆମେ ସରକାର ଦପ୍ତରରେ କାମ କରୁଛୁ। ଆମେ ତୃତୀୟ ପକ୍ଷ ଆସିଥିଲେ ମଧ୍ୟ ସୁଦକ୍ଷତା ଆମେ। ତେଣୁ ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ଅବିଳମ୍ବେ ସ୍ଥାୟୀ କରିବା ପାଇଁ ଘୋଷଣା କରନ୍ତୁ।